बरं केस करूया या. ह्याला जल्दी पिऊन घरी जायला मस्त गाडी घेतली अरे पैसा कोण आणलं अरे ଜାଣିଛୁ ସରକାର କାନ୍ଦୁଲ ତାଳୁ ଦଉଛି ନାଇଁ ମଦ ଦୋକାନ କେମିତି କରୁଛି ଜାଣିଛୁ କଣ ପାଇଁ ଆରେ ଆମର ତୋର କେତେଟା ମଦୁଆ ଚାଉଳ ବିକିକି ମଦ ପିଇ ପାରିବ ବୋଲି ଆଉ ଜାଣିନୁ ଆଉ ଦାଦା ଉଠ ଚାଲ ଯିବା ହଁ ଚାଲେ